ମିତେ କେତେ କିଏ ଯିବେ ସବୁ ଦଳରେ ଯାଉଛନ୍ତି ଯାଉଛନ୍ତି କିଏ ଯାଇନାହାନ୍ତି ତ ଯାଆନ୍ତୁ ଆଗ କଲେ ଆମେ ଜାଣିବା କିଏ ସେ ଆସୁନାହାନ୍ତି ଆସୁନାହାନ୍ତି କ'ଣ ଆମ ମିଟିଂ ବନ୍ଦ ହେଇଯାଉଛି ନା ଆମ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି ନା ନା ଏକଜୁଟ ଆମେ କରିବାର ଲାଗିଛୁ ଆମର ପ୍ରୋଗ୍ରାମ ହେଇଛି ପ୍ରିୟଙ୍କା ଗାନ୍ଧୀ ଆସିବେ ଏଆଇସିସିର ଯେ ପ୍ରେସିଡେଣ୍ଟ ଖଗଡ଼େ ଆସିବେ ଖୁବ୍ ବଢ଼ିଆ ପ୍ରୋଗ୍ରାମ କରିବୁ ଭୁବନେଶ୍ୱର ସହରରେ ଓଡ଼ିଶାରୁ ଲକ୍ଷ ଲୋକ ଆଣିବୁ ମିନିମମ୍ ଗଳି କନ୍ଦରେ ପତାକା ଧରି ବାହାରିବେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଆପଣ ଦେଖିବେ ଆର ମାସ ଫେବୃଆରୀ ମାସରେ ସଂଗଠନ କେମିତି ଆମ ଅଣ୍ଡରଗ୍ରାଉଣ୍ଡରେ ଚାଲିଛି ତୃଣମୂଳରେ ଚାଲିଛି ସ୍ତରରେ ତାକୁ ଦେଖେଇବୁ ଆମେ ବିସ୍ଫୋରଣ କରିବୁ ଫେବୃଆରୀ ମାସରେ ନା ନା କ୍ଷତି ହେବ ଜଣେ ଶିକ୍ଷିତ ଲୋକ କ୍ଷତି ହେବନି ତେଣୁ ସେ ପରା କହିଛନ୍ତି ମୋ ସହିତ ଆଲୋଚନା କରି ଫେରିବେ କାଲି ସେ ଆସିବେ ଆମ ଘରକୁ ସେ ଜଣେ ଭଦ୍ର ଲୋକ ଶିକ୍ଷିତ ଲୋକ ଟିକେ ଟେନସନ୍ ହେଇଯାଇଛି ଏହାର ପରିବର୍ତ୍ତନ ନିଶ୍ଚୟ ହେବ ହଁ ହଁ ମୋର ଶହେ ଭାଗ ଆଶା ଅଛି କଂଗ୍ରେସ ୟା ଭିତରେ ବହୁତ ସବଳ ହେଲାଣି ପୁରା ଦୁର୍ବଳ ହେଇଥିଲା ବୋଲି 22 ବର୍ଷ ହେଲା ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଫେଲୁଅର୍ ଆମର ଫେଲୁଅର୍ ଯେଉଁ ଅତ୍ୟାଚାର କଲା ନରେନ୍ଦ୍ର ମୋଦି ନେହୁରୁ ପରିବାର ଉପରେ ପଣ୍ଡିତ ନେହୁରୁଙ୍କ ଷ୍ଟାମ୍ପ ପେପର ଉଡ୍ର ଇନ୍ଦିରା ଗାନ୍ଧୀର ଉଡ୍ର ଖେଳରତ୍ନ ରାଜୀବ ଗାନ୍ଧୀର ଉଡ୍ର ସୋନିଆ ଗାନ୍ଧୀକି ଡାକିକି ଇଡି ଜରିଆରେ ଜେରା ରାହୁଲ ଗାନ୍ଧୀକି 42-82 ଘଣ୍ଟା କ'ଣ ଚୋର ଡକାଏ ସେ ମର୍ଡର୍ ତାରି ବିରୁଦ୍ଧରେ କନ୍ୟାକୁମାରୀ ଯେଉଁ ପଦଯାତ୍ରା ଆରମ୍ଭ ହେଲା ଯାଏ ହରିୟାଣା ପହଞ୍ଚିଲାଣି କାଶ୍ମୀରରେ ପହଞ୍ଚିବ କୋଟି କୋଟି ଲୋକ ପଶିଲେଣି ସର୍ତ୍ତ ପାଇକିନା ପଟ୍ଟନାୟକ ମଧ୍ୟ ଆମର ହାରାହାରି 4,500 କିଲୋମିଟର ରାହୁଲ ଗାନ୍ଧୀ ଚାଲିଲାଣି ଏ ବି 1200 କିଲୋମିଟର ଚାଲିଲାଣି ଧନ୍ୟବାଦ ଉଭୟଙ୍କୁ କଂଗ୍ରେସ ବଢ଼ିଆ ହୱା ଏବଂ ଯେଉଁ ଆମର ସତ୍ୟ ନାୟକ ଯାଇଛନ୍ତି ମୁଁ ତାଙ୍କ ସହିତ କାଲି କଥା ହେଇଛି ତାଙ୍କର ଟିକେ ମନ ଭିତରେ ଅସନ୍ତୁଷ୍ଟ ରହିଛି ସେ ମୋତେ କହିଛନ୍ତି କାଲି ମୁଁ ଦେଖା କରିବି ଆମ ଘରକୁ ଆସିବେ ଆଲୋଚନା କରି ଆମେ ଆପଣ ସମାଧାନ ଜରିଆରେ ସମାଧାନ କରିଦେବୁ ବୋଲି ମୁଁ ଆଶା କରୁଛି ନାନେ ସେ ଯଦି ଯିବେ ଯାଆନ୍ତୁ ଏଭଳିଆ ଶସ୍ତା ପବ୍ଲିସିଟି ନ କରନ୍ତୁ ଛାତ୍ର କଂଗ୍ରେସ ତା'ର ଦିନ ରାତି ଆନ୍ଦୋଳନ କରିଚାଲିଛି ଆପଣମାନଙ୍କ ମିଡ଼ିଆ ନ୍ୟୁଜ୍ ନେଉଛନ୍ତି ଯୁବ କଂଗ୍ରେସ ମହିଳା କଂଗ୍ରେସ ଆଦିବାସୀ ହରିଜନ ଆମେ ସବୁ ଜିଲ୍ଲାବାଲା ଆନ୍ଦୋଳନ ପରେ ଆନ୍ଦୋଳନ ଦରଦାମ ଉପରେ ଆଇନ ଶୃଙ୍ଖଳା ଉପରେ ବେକାର ସମସ୍ୟା ଉପରେ ଧାନ କିଣା ବିକାରେ ଚାଷୀମାନଙ୍କ ଉପରେ ଆନ୍ଦୋଳନ ପରେ ଆନ୍ଦୋଳନ ନାହାନ୍ତି କେମିତି କଂଗ୍ରେସ ସବୁବେଳେ ରହିଛି ରହିବ ଏଥର ରାହୁଲ ଗାନ୍ଧୀ ନାଁରେ ଯେଉଁ ଭଳିଆ ହେଲାଣି ତା ପଦଯାତ୍ରା ଦେଖି ଭାରତ ଲୋକମାନେ ବାହାରିଲେଣି ସେ ପ୍ରାଇମ୍ ମିନିଷ୍ଟର ହେବ ଏଠି ଶରଦ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ସମୟକୁ ଅପେକ୍ଷା କର ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ବିତ୍ TSG ଗୁରୁକୁଲ ଏଣ୍ଡଲେସ୍ କ୍ୟାରିୟର୍ ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର୍ ଆଉ ଚଲେ ସ୍କୁଲ ଚଲେ TSG ଗୁରୁକୁଲ ଫୋନ୍ 9438782020